ହାଏ ଫ୍ରେଣ୍ଡସ୍, ଆମେ ଆଜି ବାଲେଶ୍ୱର ମହୋତ୍ସବ ବୁଲିବା ପାଇଁ ଟିକେ ପଳେଇ ଆସିଲୁ। ସନ୍ଧ୍ୟାବେଳେ ଆସିକି ଫାଷ୍ଟ ଇନ୍ କଲାବେଳକୁ ଗାଡ଼ି ରଖିଦେଇକି, ତ ଏବେ ଟ୍ରେଣ୍ଡିଂରେ ଚାଲିଥିବା ଯେଉଁ ଓଲା ସିଷ୍ଟମ୍ ଚାଲିଛି, 100 ଟଙ୍କା ରଖ, 1000 ଟଙ୍କା ପାଅ 2 ମିନିଟ୍ରେ, ତ ସେଠି ଟିକେ ଅଟକି ଗଲୁ। ମିସେସ୍ ମୁଁ ଯେହେତୁ ଆସିଲି, ମିସେସ୍ କହିଲେ, "ଟିକେ ରୁହ, ଏଇଟା କ'ଣ ବହୁତ ମାନେ ସୋସିଆଲ ମିଡ଼ିଆରେ ଦେଖୁଛି, ଏଇଟା କ'ଣ ଦେଖିବା ଟିକେ, କିଏ ଜିତୁଛି, କେମିତି କ'ଣ।" ଷ୍ଟିଲରେ ରଡ଼୍ ଅଛି। ଦେଖିଲା ବେଳକୁ ଏ ଭାଇ ବି ଜଣେ, ଗୋଟେ ମିନିଟ୍ ହେଇଗଲା, ଦେଖିବା କ'ଣ ହେଉଛି, ଜିତୁଛନ୍ତି କି ହାରୁଛନ୍ତି। ଏସ୍, ଲାଷ୍ଟ ଟାଇମ୍ରେ କଟିଗଲେ। ଆମେ ଆଗକୁ ପୁଣି ମାଡ଼ି ଚାଲିଲେ। ଆଗକୁ କ'ଣ କ'ଣ ସବୁ ଅଛି। ତେଣୁ ଆମେ ସେଠୁ ଆଉ ଭିଡ଼ ନ କରିକି ଆଗକୁ ଆସିଲା ବେଳକୁ ମିସେସ୍ କହିଲେ, "ମୁଁ ଛତୁ ପକୋଡ଼ା ଆଉ ପନିର ପକୋଡ଼ା ଖାଇବି।" ତାଙ୍କର ଟିକେ ଛତୁ ଆଉ ପନିର ବହୁତ ପସନ୍ଦ। ହଉ, ସେଠି ବି ଟିକେ ଅଟକି ଗଲେ। ଦେଖିବା, ଭାଇ ତାଙ୍କର କହିଲା ମାତ୍ରେ ସଙ୍ଗେ ସଙ୍ଗେ ତିଆରି କରିଦେଲେ, ପକେଇଛନ୍ତି କଢ଼ାରେ। ମିସେସ୍ ପୁରା ରେଡ଼ି, ପୁରା ଏକ ଲୟରେ ଅନେଇଛନ୍ତି ଯେ କେତେ ବାହାରିବ, ମୁଁ ଖାଇବି। ତେଣୁ ପନିର ଆଉ ଛତୁ ଏକାବେଳେ ଦୁଇଟା ପଡ଼ିଛି। ଭାଇ ତାଙ୍କର ଛାନିଆ ମାନିଆ ହେଇକି ପୁରା ରେଡ଼ି କରୁଛନ୍ତି ଖାଇବା ପାଇଁ। ରେଡ଼ି ବି ହେଇଗଲା। ମୋର ତେଲ ଭାଜି ଆଦୌ ପସନ୍ଦ ନୁହେଁ। ତେଣୁ ଭାଇ ତାଙ୍କର ରେଡ଼ି କରି ସଙ୍ଗେ ସଙ୍ଗେ ଦେଲେ। ଇଏ ତାଙ୍କର ବାସ୍ ରେଡ଼ି ହେଇଗଲା ଛତୁ ପକୋଡ଼ା, ପନିର ପକୋଡ଼ା। ମିସେସ୍ ତାଙ୍କର ଏବେ ପକୋଡ଼ା ଖାଇବେ। ଯଦି ଘରେ କୁହନ୍ତି, "ମୁଁ ପକୋଡ଼ା ଖାଏ ନାହିଁ କି ବାହାର ଜିନିଷ ଖାଏ ନାହିଁ।" କିନ୍ତୁ ଏବେ ଚୋର ଧରା ପଡ଼ିଗଲା ଫାଇନାଲି। ମୁଁ ଏ ଭିଡ଼ିଓଟା ମୁଁ ଘରେ ତ ଫାଇନାଲ୍ ଦେଖେଇବି। ଯାହା ବି ହଉ, ତାଙ୍କ ଖୁସିରେ ଛତୁ ପନିର ଦୁଇଟା ଯାକ ଖାଇଲେ। ଖାଇସାରିଲା ପରେ ଆମେ ଏବେ ମୁଁ ଟିକେ ବୁଲି ଆସିଲି ଚିକେନ୍ ପୋଡ଼ା। ମୋତେ ଆଦୌ ଏଇ ଜିନିଷଟା ବହୁତ ପସନ୍ଦ, କିନ୍ତୁ କ'ଣ କରିବି, ଖାଇବେନି। ବାହାରେ କେତେ କେତେବେଳେ କ'ଣ ଚିକେନ୍ ରଖିଥିବେ, ମୁଁ ଆଦୌ ଇଚ୍ଛା ହେଲାନି। ଆଇସ୍କ୍ରିମ୍ ପାଖରେ ଆସି ପହଞ୍ଚିଲି। ବଟର୍ରେ ମାଗିଲି ତାଙ୍କୁ, ଗୋଟେ ବଟର୍ ଫ୍ଲେଭର୍ର ଗୋଟେ ଦିଅ। ବହୁତ ପରେ ଚିକେନ୍ ପକୋଡ଼ା, ଏକଟର ଆଇସ୍କ୍ରିମ୍, କେଉଁଟା ଖାଇବି କିଛି ବୁଝି ହେଲା ନାହିଁ। ଫିର୍ ବି ଯାହା ବି ହଉ, ମୁଁ ଚିକେନ୍ ମୁଁ ଖାଇଲିନି, ପଳେଇ ଆସିଲି। ଆଇସ୍କ୍ରିମ୍ ମାନେ ଚିକେନ୍ଟା, ଆଇସ୍କ୍ରିମ୍ ଟିକେ ଖାଇବି, ଦେହଟାକୁ ବି ଦେଖିତେ ପଡ଼ିବ। ବାହାର ଫୁଡ଼୍ ସେତେ ମୁଁ ଖାଏ ନାହିଁ। ତ ଫାଇନାଲି ଭାଇଙ୍କୁ କହିଲା ପରେ ସିଏ ତାଙ୍କର ତାଙ୍କର ମାଲିକକୁ କହିକି ଯେ ଜିନିଷ ଷ୍ଟକ୍ ଥିଲାନି, ପୁଣି ଆଣି ଖାଣ୍ଡିଆ କରିନଥିଲେ। ଯାହା ହଉ, ତାଙ୍କୁ କହିଲାର ସେ ଗୋଟେ ଆଉ ଗୋଟେ ନୂଆ ଖୋଲିକି ବଟର୍ରେ ମୋତେ ଦେଲେ। ମୋର ବଟର୍ଟା ବହୁତ ମାନେ ପସନ୍ଦ। ଯାହା ବି ହଉ, ସେ ଗୋଟେ ପ୍ଲେଟ୍ ଦେଲେ। ତାଙ୍କର ଅଛି 60 ଅଛି, 80 ଅଛି, 120 ଅଛି, ଆଉ ଫ୍ଲେଭର୍ ଅନୁସାରେ ଅଛି। ମୋର ତ ବଟର୍ ବହୁତ ପସନ୍ଦ, ଫ୍ଲେଭର୍ଟା ଭଲ ଲାଗେ ମୋତେ, ଆଉ ମୋ ମିସେସ୍ ବି ଖାଆନ୍ତି। ତେଣୁ ଯାହା ବି ହଉ, ବଟର୍ ସିଏ ଆଣିକି ଦେଲେ ଆଉ ଆଇସ୍କ୍ରିମ୍ଟାକୁ ସିଏ ବନେଇଲେ। ଦେଖିବା ଆର ଟେଷ୍ଟଟା କେମିତି, ମଜା କେମିତି କ'ଣ, ଖାଇଲେ ତ ଜାଣିବ। କିନ୍ତୁ ଦେଖିଲେ ତ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି ଦେଖିଲା ବେଳକୁ। ତ ଗୋଟେ ପ୍ଲେଟ୍ ଦେବେ। ଏଇଟା ଅଛି, ଏଇଟା ବଟର୍ଟା ଅଛି 80 ଟଙ୍କା ବଟର୍ଟା ଅଛି। ତ ଏ ପ୍ଲେଟ୍ଟା କେମିତି ଟେଷ୍ଟ ଲାଗୁଛି, ଏଇଟା ଖାଇଲେ ତ ଜଣାପଡ଼ିବ ନିହାତି। ଆଉ ଦେଖିଲା ବେଳକୁ ତ ବହୁତ ସୁନ୍ଦର ଲାଗୁଛି। ଦେଖିବା ସେ କେମିତି କ'ଣ ଦେଉଛନ୍ତି। ଏଇଟା ତ ବହୁତ ଟାଇମ୍ ଆମେ ଦେଖିଛୁ ବାହାରେ କି ସିଏ ବାଲିଯାତ୍ରା ଯାଇଥିଲି ବି ଦେଖିଲି, ବହୁତ ସୁନ୍ଦର ଲାଗିଲା, କିନ୍ତୁ ଅଲଗା ଟାଇପ୍ର ଦୌଡ଼ିଲେ ଜିନିଷଟା। ତ ମିସେସ୍ଙ୍କର ସେଠି ଖିଆ ସରିଗଲା। ପକୋଡ଼ା ଯେତେବେଳେ ଖିଆ ସରିଗଲାଣି, ଇଏ ସଙ୍ଗେ ସଙ୍ଗେ ଧରିନେଲେ, "ଦିଅ ମୋତେ, ଦିଅ, ମୁଁ ଖାଇବି ସବୁ।" ବାସ୍, ଧରିକି ଠିଆ ହେଇଗଲେ ସେଠି। ସରିଲା ବେଳକୁ ଗୋଟେ ଧରିକି ଠିଆ ହେଇଗଲେ। ହଉ, ଏଠି ମିସେସ୍ ମୁଁ ଆଉ ତାଙ୍କୁ ଦେଲି ନାହିଁ। ତାଙ୍କର ଥଣ୍ଡା ଜ୍ୱର ହେଲେ ପୁଣି ତ ନିଜେ ନେଇକି ବୋହିକି ଯିବ। ଏ ଭାଇ ଅପେକ୍ଷା ନାହିଁ, ସଙ୍ଗେ ସଙ୍ଗେ ଖାଇଦେଲେ। ଛାଡ଼, ଜାଣିଛି ସେ ତ ଖାଇବାରେ କଞ୍ଜୁସ୍ କେବେ କରିବେନି। ଇଚ୍ଛା ହେଇଛି ମାନେ ସେଇଟା ଖିଆ ହେବ। ଫିର୍ ବି ମୁଁ ଆଉ ଗୋଟେ ସ୍ପୁନ୍ ନେଇକି ନିଜେ ଖାଇଦେଲି। ଖାଅ ଖାଅ, ଘରକୁ ଗଲେ ତ ଭିଡ଼ିଓ ନିହାତି ମୁଁ ଦେଖେଇବି। ସେ ବାହାରେ ଖାଆନ୍ତିନି ଯେ ଲୋକ, ଆଜି ମୋତେ ବି ସେ ସାଲିସରେ ଖୁଆଇଥିଲେ ଯେ ମୁଁ ମୁଁ ଏକା କାହିଁକି, ତୁମେ ବି ନିଜେ ଫସ, ମୋ ନାଁ କହିଲେ ବି ନିଜେ ବି ପ୍ରୁଫ୍ ନିଅ। ମାନିତେ ପଡ଼ିବ। ତ ସେଠୁ ଯାହା ବି ହଉ ଫ୍ରେଣ୍ଡସ୍, ଖାଇ ଖୁଆଇକି ଆମେ ଆଗକୁ ଟିକେ ବଢ଼ିଲେ। ମୋତେ ତ ଆଇସ୍କ୍ରିମ୍ ବହୁତ ପସନ୍ଦ। ଯଦି ବି ଟିକେ ସୁଯୋଗ ମିଳିଛି ବାହାନାରେ ତ ଖାଇ, ମୋର ଆଇସ୍କ୍ରିମ୍ ବହୁତ ଫେଭରେଟ୍। ତେଣୁ ଆଇସ୍କ୍ରିମ୍ ଏବେ ତା ଟେଷ୍ଟ ବି ବହୁତ ଭଲ ଥିଲା ବଟର୍ରେ। ତାପରେ ଆମେ ଆଗକୁ ଆସି ପହଞ୍ଚିଲୁ ମଉସାଙ୍କ ପାଖରେ। ସିଏ ଗୋଟେ କୁଲଫି ଗୋଟେ ମାଗିଲା ବେଳକୁ ସିଏ ମଉସା ବି ଦେଇଦେଲେ। ତାଙ୍କର କ'ଣ buy one get one free ଥିଲା, ଦୁଇଟା ଆଇସ୍କ୍ରିମ୍ ନେଇ ଆସିଲେ। ଅଫର୍ରେ ତ ଇଏ ମଜା, ଭଲ ରଙ୍ଗ ଉଠେଇବେ। ଇଏ ହେଉଛି ସ୍ତ୍ରୀ ଲୋକ କହି ମାନେ ଧାରଣା ବାହାରେ। ଆପଣମାନେ କମେଣ୍ଟରେ ଜଣାଇବେ, ସ୍ତ୍ରୀ ଲୋକମାନେ ଅଫର୍ରେ କେମିତି ମଜା ଉଠେଇବେ। ଇଏ ତ ଫାଇନାଲି ଭଲ ମଜା ମୋ ମିସେସ୍ ଉଠେଇବେ। ଅଫର୍ ଅଛି ମାନେ ଭାଇ ସେଠି ଆଗେ ଚାଲ। ଯାହା ବି ହଉ, ତାଙ୍କର ଆଇସ୍କ୍ରିମ୍ ତ ଆଜି ଖିଆ ହେଲା। ମୁଁ ବାବରେ, ଥଣ୍ଡା ହେଲା ମାତ୍ରେ ଘର କହିଦେମି। ଭିଡ଼ିଓ ତ ରଖିଛି, ସେତେବେଳେ ଆଉ କେଉଁ ଠକି ଦେଇପାରିବନି ମୋତେ ଯେ ମୁଁ ଥଣ୍ଡା ଜିନିଷ ଖାଉନାହିଁ। ମୋତେ ବି ସେଇ ବାହାନାରେ ବି ଆଇସ୍କ୍ରିମ୍ ମିଳିଯାଉଛି। ଫାଷ୍ଟ ସିଏ ଖାଉଛନ୍ତି, ନହେଲେ ମୁଁ ଯାହା ବି ହଉ, ମୋର ତ ଆଇସ୍କ୍ରିମ୍ ପସନ୍ଦ। ଯାହା ବି ହଉ, ଆଇସ୍କ୍ରିମ୍ ଖାଇ ଖୁଆ ଦେଇକି ପୁଣି ଆଗକୁ ବଢ଼ିଲେ ଆମେ। ଆଗକୁ ଚାଲ ଯିବା। ଏଇଠି ଗୋଟେ ଥିଲା ପନିର ଟାଇପ୍ର, ଛୋଟ ଛୋଟ କପ୍ରେ ସବୁ ରଖିଛନ୍ତି। ଖାଇଲେ ବହୁତ ଭଲ ଟେଷ୍ଟ ଥିଲା। ତା ପୂର୍ବରୁ ଆମେ ସେ ଭଣଜାର ଆଗେ କଣ୍ଢେଇ ଇଏ ସିଏ ଏଗୁଡ଼ା କିଣାକିଣି ସାରିଥିଲେ, କାହିଁକିନା ଭଣଜାର ଆଗେ ଜିନିଷ ଦରକାର, ତା ଜିନିଷ ଆଗେ କିଣା ହେବା ଦରକାର। ସେ ଭିଡ଼ିଓ କଲ୍ କରିକି 10 ଥର ଖଣ୍ଡେ ମୋ ମୁଣ୍ଡ ଖରାପ କରିଦେଲାଣି। ତାର ଗୋଟେ ଡଲ୍ ଗୋଟେ କିଣା ହେଲା ଆଗେ, ତାପରେ ଯାଇକି ସେ ଶାନ୍ତି ହେଲା। ତାପରେ ଆମେ ପହଞ୍ଚିଗଲୁ ଏଠି ପାଣି ପହଞ୍ଚୁଛନ୍ତି, ବାଲିଆପାଳ ଚିଙ୍ଗିଡ଼ି ଘେରିଆ ଆସିକି ପହଞ୍ଚିଗଲୁ। ବଡ଼ ବଡ଼ ଚିଙ୍ଗିଡ଼ି ସବୁ ପହଞ୍ଚୁଛନ୍ତି। ତା ଭିତରେ ଦେଖିଲା ବେଳକୁ ଏ ଗୋଟେ ବାଳୁଙ୍ଗା ପିଲା, ବୋଟ୍ ଖରାପ ହେଇଛି, ନିଜେ ନିଜେ ପଳେଇଛି ସେପଟକୁ, ଆଉ ଆସିପାରୁନାହିଁ। ଏ ସେ ଲୋକଟା ନେଇକି ଆସି, ଏମିତି ବି ପିଲା ଥାଆନ୍ତି। ଟୋଟାଲ୍ ବୋଲେଇଛି ସେପଟକୁ, ଆଉ ଟୋଟାଲ୍ ଶୁଣୁନାହିଁ। ମଜା ଲାଗୁଛି, ଛୋଟ ପିଲା ପାଣିରେ ପହଁରୁଛନ୍ତି। ଆଉ ଯାହା ବି ହଉ, ମହୋତ୍ସବରେ ଭଲ ଭଲ ଜିନିଷ ବି ଦେଖିତେ ମିଳିଲା। ଛୋଟ ଛୁଆଙ୍କର ମନୋରଞ୍ଜନ ପାଇଁ ବହୁତ ସୁନ୍ଦର। ଆଉ ମହୋତ୍ସବ 30 ତାରିଖ ଯାଏଁ ଅଛି। ଆପଣମାନେ ବି ଆସିକି ଟିକେ ଏନ୍ଜୟ କରନ୍ତୁ, ବୁଲନ୍ତୁ। ବହୁତ ସୁନ୍ଦର ସବୁ ଦୋଳି ପଡ଼ିଛି। ମୁଁ ଭିଡ଼ିଓ ସୁଟ୍ କରିପାରୁନାହିଁ। ଛୋଟମାନେ ଟୟ ଟ୍ରେନ୍ କି ସେଠି ଏରୋପ୍ଲେନ୍ କି ବହୁତ ସାରା ବହୁତ ଭଲ ଭଲ ଜିନିଷ ସବୁ ପଡ଼ିଛି। ଆପଣ ଆସି ମହୋତ୍ସବ ଏନ୍ଜୟ କରନ୍ତୁ। ଆଉ ବହୁତ ଭଲ ଲାଗିଲା ଆମ ମୋ କେମିତି ଭଲ ଲାଗିଲା, ଯଦି କହିବାର କିଛି ଭୁଲ ଥିବ କ୍ଷମା କରିଦେବେ। ଆମକୁ ତ ବହୁତ ଏନ୍ଜୟ ଲାଗିଲା। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବାଲେଶ୍ୱର ମହୋତ୍ସବ ରବିବାର ଯାଏଁ ଆହୁରି ଅଛି। ଆପଣ ଆସିକି ଏନ୍ଜୟ କରିକି ଯାଆନ୍ତୁ। Bye, good night.